ଦର୍ଶକ ବନ୍ଧୁ, ନମସ୍କାର। ପୃଥିବୀରେ ଏମିତି ଗୋଟେ ଦେଶ ଅଛି, ଯେଉଁଠାରେ ଥଣ୍ଡା ଏତେ ଭୟଙ୍କର ପଡ଼େ ଯେ ଗାଡ଼ିକୁ ବନ୍ଦ କଲେ ସ୍ମାର୍ଟ ଷ୍ଟାର୍ଟ ହେବ କି ନାହିଁ ସନ୍ଦେହ। ଯେଉଁ ଦେଶରେ ସୈନିକମାନେ ବରଫ ଭିତରେ ମଧ୍ୟ ଟ୍ରେନିଂ କରନ୍ତି, ଯେଉଁଠାରେ ରାସ୍ତା, ବିଲ୍ଡିଂ ଆଉ ଟେକ୍ନୋଲୋଜି ଦେଖିଲେ ସାଇନ୍ସ ଫିକ୍ସନ ଫିଲ୍ମ ଲାଗେ, ସେଇ ଦେଶ ହେଉଛି ରୁଷିଆ। ରଷିଆ ଭିତରେ ଜାଣିଛୁ ନା ନାହିଁ ଦର୍ଶକ ବନ୍ଧୁ? ମେନ୍ ସ୍କ୍ରିପ୍ଟ ଶୁଣନ୍ତୁ ଦର୍ଶକ ବନ୍ଧୁ। ରୁଷିଆ ନା ଭାଇ, ଡେଞ୍ଜରିୟସ୍ ଲେଭଲର ଦେଶ। ସେଠାରେ ଟେମ୍ପରେଚର କେବେ କେବେ -50 ଡିଗ୍ରୀ ପର୍ଯ୍ୟନ୍ତ ଯାଇଥାଏ। ଆମ ପାଖରେ 20 ଡିଗ୍ରୀ ହେଲେ ସ୍ୱେଟର ଖୋଜା ଆରମ୍ଭ ହୋଇଯାଏ। ରୁଷିଆର ରାସ୍ତା ଦେଖିଲେ ଲାଗେ କମ୍ପ୍ୟୁଟର ଗ୍ରାଫିକ୍ସ, ସେଇଟା ସଫା ଆଉ ମଜବୁତ। ଆଉ ଆମେ ରାସ୍ତାରେ ଯାଉଥିବା ବେଳେ ପ୍ରତି 5 ମିନିଟରେ ସନଫ୍ଲେକ୍ସରେ ଟେଷ୍ଟ ହୋଇଯାଏ। ରୁଷିଆରେ ରାସ୍ତା ବନିଗଲେ ବର୍ଷ ବର୍ଷ ଚାଲେ। ଆମ ପାଖରେ ରାସ୍ତା ଠାରୁ ଅଧିକ road work in progress board famous. ରୁଷିଆର ବିଲ୍ଡିଂ ଦେଖିଲେ ଫର୍ଚୁନେଟର ସିଟି ଲାଗେ। ବଡ଼ ବଡ଼ ଆପାର୍ଟମେଣ୍ଟ, ସଫା ରାସ୍ତା ଆଉ ପ୍ଲାନ୍ କରାଯାଇଥିବା ସହର। ଆମେ ମଧ୍ୟ ବିଲ୍ଡିଂ ବନଉଛୁ, କିନ୍ତୁ ଇଲେକ୍ଟ୍ରିକ ତାର ଦେଖିଲେ ଲାଗେ ନୁଡୁଲ୍ସ ଯୁଦ୍ଧ ଚାଲିଛି। ରୁଷିଆର ମେଟ୍ରୋ ଦୁନିଆରେ ସବୁଠୁ ସୁନ୍ଦର ମେଟ୍ରୋ ମଧ୍ୟରୁ ଗୋଟେ। କେତେକ ଷ୍ଟେସନରେ ରାଜମହଲ ଭଳି ଦେଖାଯାଏ। ଆଉ ଆମେ ମେଟ୍ରୋ ଆସିଲେ ପ୍ରଥମେ ସେଲ୍ଫି ନଉଛୁ। ରୁଷିଆ ଟେକ୍ନୋଲୋଜିରେ ମଧ୍ୟ dangerous. Space mission, nuclear technology, fighter jet, missile ଦୁନିଆର ସେମାନଙ୍କୁ ସିରିୟସ ଭାବରେ ନେଇଥାଏ। ଆମ ପାଖରେ ଟ୍ୟାଲେଣ୍ଟ କମ ନାହିଁ, କିନ୍ତୁ କେବେ କେବେ ଟେକ୍ନୋଲୋଜି ଠାରୁ ଅଧିକ ଧ୍ୟାନ ରିଲିଫକୁ ମିଳିଥାଏ। ରୁଷିଆର ସୈନିକ ଭାଇ, ସେମାନେ ବରଫ ଭିତରେ ମଧ୍ୟ ଡ୍ୟୁଟି କରନ୍ତି। ଡିସିପ୍ଲିନ, ଶକ୍ତି ଆଉ ଟ୍ରେନିଂ ନେକ୍ସଟ ଲେଭେଲ। ଆମ ଭାରତୀୟ ସୈନିକ ମାନେ ମଧ୍ୟ କମ ନୁହେଁ। ଦୁନିଆଠାରୁ ସବୁଠୁ କଷ୍ଟକର ବୋର୍ଡର ଡ୍ୟୁଟି କରନ୍ତି। ସତରେ ଦୁଇ ଦେଶ ସୈନିକକୁ ସଲାମ। ରୁଷିଆରେ ସଫା ସୁଥା ଉପରେ ବହୁତ ଧ୍ୟାନ ଦିଆଯାଏ। ରାସ୍ତାରେ କଚରା ବହୁତ କମ ଦେଖାଯାଏ। ଆମ ପାଖରେ ଡଷ୍ଟବିନ ଖାଲି ରହିଯାଏ, କିନ୍ତୁ ତାହାର ପାଖରେ ମିନି ପାହାଡ ତିଆରି ହୁଏ। ଏତେ ଡଷ୍ଟବିନ ଗଦେଇ ଦିଅନ୍ତି, ମିନି ପାହାଡ ତିଆରି ହେଇଯାଏ। ରୁଷିଆର ଟ୍ରାଫିକ ଶାନ୍ତ, ହମ କମ ଡିସିପ୍ଲିନ ଫ୍ଲୁ। ଆମେ ଅନ୍ୟକୁ ଇମୋସନ ଭାବୁଛୁ। ହର୍ନ ମାରିଲେ ରାଇମିଂ ଅଧୁରା ଲାଗେ। କିନ୍ତୁ ଗୋଟେ କଥା ସତ୍ୟ, ଭାରତ ଏନର୍ଜି ଆଉ କଲଚର, ଟ୍ୟାଲେଣ୍ଟ ଆଉ ଯୁଗାଡ ଆଉ ସଫାସୁତରା ମଧ୍ୟ ଫୁଲ ଲେବୁଲରେ ଆସିଥାଏ, ତାହେଲେ ଭାରତକୁ ରୋକିବା ବହୁତ କଷ୍ଟକର ହେବ। ଦର୍ଶକ ବନ୍ଧୁ, ଭାରତ ଯଦି ଏଇ ହିସାବରେ ରଷିଆ ଠାରୁ କିଛି ଜ୍ଞାନ ନିଅନ୍ତା, ଜାପାନ, ଚୀନ ଠୁ ଯଦି ଜ୍ଞାନ ନିଅନ୍ତା, ତାହେଲେ ଆଜି ଆମ ଦେଶ କୋଉଠି କୋଉ ଯାକେ ପହଞ୍ଚନ୍ତାନି।